ଫ୍ରେଣ୍ଡସ୍, ଇଣ୍ଡିଆନ୍ ନ୍ୟାଭିରେ ଭର୍ତ୍ତି ହେବା ପାଇଁ ଗୋଟେ ଭଲ ସୁଯୋଗ ଆସିଛି ଏବଂ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଯେଉଁ ଡିଟେଲ୍ସ କ୍ରାଇଟେରିଆ ରହିଛି ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଥିରେ କେତେ ପଦବୀ ବୋଲି ସେମିତି କିଛି ମେନ୍ସନ୍ ନାହିଁ। ଇଏ ଗୋଟେ ଫେବୃଆରୀ 2019 ବ୍ୟାଚ୍ ପାଇଁ ସେଲର୍ ସିନିୟର୍ ସେକେଣ୍ଡାରୀ ରିକ୍ରୁଟ୍ସ ପାଇଁ। ତେବେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ମୁଁ ସିରିଏଲି କହିଦେଉଛି ଏବଂ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବା ଦରକାର। ସେ ପୁଣି ସାଇନ୍ସରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ରହିଥିବା ଦରକାର। ଆପଣଙ୍କର ଯେମିତି କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯାହା ରହୁଛି 1998 ଫେବୃଆରୀ 1 ରୁ 31 ଜାନୁଆରୀ 2002 ଆରି ଭିତରେ ଆପଣଙ୍କୁ ଜନ୍ମ ତାରିଖ ରହିଥିବା ଦରକାର, ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଗୋଟେ ସାଲାରୀ ସ୍କେଲ୍ ରହିଛି। ଆପଣ ଫାର୍ଷ୍ଟ ଟ୍ରେନିଂରେ ଯିବେ, ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 14,600 ଟଙ୍କା ପର୍ ମନ୍ଥ ମିଳିବ। ତାପରେ ଯେତେବେଳେ ଆପଣ ନିଯୁକ୍ତି ପାଇଯିବେ, ଟ୍ରେନିଂ ଶେଷ ହେବ, ଆପଣଙ୍କୁ ସେତେବେଳେ ପେ ସ୍କେଲ୍ ମିଳିବ 21,700 ରୁ 69,100 ଟଙ୍କା ପର୍ଯ୍ୟନ୍ତ। ପ୍ରମୋସନ୍ ଫ୍ୟାସିଲିଟିଜ୍ ମଧ୍ୟ ରହିଛି, ସେତେବେଳେ ଆପଣଙ୍କର ପେ ସ୍କେଲ୍ ରହିଯିବ 47,600 ରୁ 151,000 ଟଙ୍କା ପର୍ଯ୍ୟନ୍ତ। ଇନୁରାନ୍ସ ମଧ୍ୟ ରହିଛି 37,00,000 ପର୍ଯ୍ୟନ୍ତ। ଓକେ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ, ଏଥିରେ ଆପଣଙ୍କୁ ଏକ୍ଜାମ୍ ହେବ ଗୋଟେ ଯେମିତି ରହିଛି ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଜେନେରାଲ୍ ନଲେଜ୍ ଉପରେ ଏକ୍ଜାମିନେସନ୍ ହେବ। ଓକେ, ହଁ, ଗୋଟେ କଥା ଏଠି କହି ରଖିବି, ଆପଣ ଯଦି ଜେନେରାଲ୍ ନଲେଜ୍, ଜେନେରାଲ୍ ଆୱାରନେସ୍, ଆପଣଙ୍କର ନଲେଜ୍ ବଢ଼େଇବାକୁ ଚାହୁଁଛନ୍ତି, ଆମେ ଡେଲି ସନ୍ଧ୍ୟାରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଉଛୁ, ସେଇଠୁ ଆପଣମାନେ କରେଣ୍ଟ ଆଫେୟାର୍ସ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଏଇ 4 ଅର୍ଥାତ୍ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଜେନେରାଲ୍ ନଲେଜ୍ ଏଇ ଟେଷ୍ଟ ହେବ। ଏଥିରେ ପାସ୍ କଲା ପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଯାହା ରହିବା ଦରକାର, ଯେମିତି ଗୋଟେ କିଲୋମିଟର 1.6 କିଲୋମିଟର 7 ମିନିଟରେ ଆପଣ ପାସ୍ କରିବା ଦରକାର। ଗୋଟେ ଉଠକ ବୈଠକ ପାଇଁ 21 ସ୍କ୍ୱାର୍ଡ ରହିଛି, ସେଭଳି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ମେଡ଼ିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି, 157 ସେଣ୍ଟିମିଟର ହାଇଟ୍ ରହିଛି। ଏଠି ଗୋଟେ କଥା କହି ରଖିବି, ସେଇମାନେ ଏଲିଜିବୁଲ ଯେଉଁମାନେ ଅନ୍ମ୍ୟାରିଡ଼୍ କ୍ୟାଣ୍ଡିଡ଼େଟ୍, ଓକେ, ସେଇମାନେ ହିଁ ଆବେଦନ କରିପାରିବେ। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି ଦେଖନ୍ତୁ, ବେଟର୍ ଆଇ ଉଦାଉଟ୍ ଗ୍ଲାସ୍ ଯଦି କଥା କହିବା 6x6 ଏବଂ ଓଟ୍ସ ଆଇଜ୍ ପାଇଁ 6x9 ହେବା ଦରକାର, ଆଉ ଗ୍ଲାସ୍ ହେଲେ 6x6 ରହିବା ଦରକାର। ଓକେ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ସେଇଭଳି ଯେଉଁ କଟ୍ ଅଫ୍ ମାର୍କ କେତେ ଯିବ, ଆପଣ କେତେ ମାର୍କ ରଖିଛନ୍ତି ସେହି ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସପୋର୍ଟେଡ଼ ଡକ୍ୟୁମେଣ୍ଟ ସହିତ ଯେତେବେଳେ ଆବେଦନ କରିବେ, ଡିଜିଟାଲ୍ କପି ସହିତ। ଏବଂ ହଁ, ଗୋଟେ କଥା ମନେ ରଖନ୍ତୁ, ଟାଟୁ ଯଦି ବାହାରେ ଆପଣଙ୍କର ଥିବ, କିଛି ଶୋ କରାଉଥିବ, ତାହେଲେ ଆପଣ ଏଲିଜିବୁଲ୍ ନୁହଁ। ଏହାକୁ ଆପଣମାନେ କେମିତି ଆବେଦନ କରିବେ ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବେ, ଶେଷ ତାରିଖ ରହିଛି 15 ଜୁନ୍ 2018, ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହା ଆଡ୍ରେସ୍ ରହିଛି www.joinindiannavy.gov.in, ଏଇଠିକି ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ରହିଲା, ଯେଉଁ ଭଲ କ୍ୱାଲିଟିର ଫଟୋଗ୍ରାଫ ଆପଣ ଦେବେ, ବ୍ୟାକ୍ଗ୍ରାଉଣ୍ଡ ବ୍ଲୁ ରହିଥିବା ଦରକାର, 60 ରୁ 100 KB ଭିତରେ ହେଇଥିବା ଦରକାର। ଓକେ, ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବସ୍, ଆଶା କରୁଛି ଆପଣମାନେ ସଠିକ୍ ଅପଡ଼େଟ୍ ପାଇଥିବେ। ଯେଉଁ କଥା କହୁଥିଲେ ଗୋଟେ ଇଣ୍ଡିଆନ୍ ନ୍ୟାଭିରେ ଆପଣଙ୍କୁ ଗୋଟେ ଭିଡ଼ିଓ ଦରକାର, ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ଯେଉଁମାନେ ବି ସାଇନ୍ସ କ୍ୟାଣ୍ଡିଡ଼େଟ୍ ସେମାନେ ଆବେଦନ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ ଆପଣଙ୍କର କରେଣ୍ଟ ଆଫେୟାର୍ସର କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବନ୍ଦେ ଉତ୍କଳ ଜନନୀ।